8/4/2022 ସକାଳ 5:30ରୁ 6:00 ଭିତରେ ମୁଁ ଆମ ଘର ସର୍ବସାଧାରଣ ରାସ୍ତାରେ ଫୁଲ ତଳିବାକୁ ଯାଉଥିଲି। ସେଇ ସମୟରେ ମୋର ଗୋଟେ ପୁଷ୍ପ ଗେଟ୍ରେ କେସ୍ ଚାଲିଥିଲା। ସେଇ କେସ୍ରେ ଧର୍ମାନନ୍ଦ ବେହେରା ସେଇ କେସ୍ରେ ଥିଲା। ସେଇ ମୁଁ ସିଏ ମୋତେ ଆସିକି ମୁଁ ତା କେସ୍ରେ ସାକ୍ଷୀ ଦେଇଥିଲି। ସେଥିଲାଗି ସିଏ ମୋତେ ଆସିକି କହିଲା ଯେ ଯେଉଁ ଅଶ୍ଳୀଳ ଇଙ୍ଗିତ ଅଭଦ୍ର ଭାଷାରେ କହିଲା ରେଜିଷ୍ଟ୍ରି ପୋଷ୍ଟରେ ଆଇଏସ୍ସି ସଦର ଥାନା ଆଉ ଏଲ୍ ବିଦ୍ୟା ଏସ୍ପି ଢେଙ୍କାନାଳକୁ ପୋଷ୍ଟାଲରେ ପଠାଇଦେଲି। ସେ କିଛି ପାଇ ସାରିଲା ପରେ ମାସେ ଦେଢ଼ ମାସ ମୁଁ ଅପେକ୍ଷା କଲି। ଅପେକ୍ଷା କଲା ପରେ କିଛି ୟାର ଯେଉଁ ତଦନ୍ତ କଲେ ନାହିଁ କି କିଛି ଶୁଣିଲେ ନାହିଁ। ତେଣୁକରି ମୁଁ ଧର୍ମାନନ୍ଦ ବେହେରା ଆଇସି ସଦର ଥାନା ଆଉ ଏସ୍ପି ଢେଙ୍କାନାଳ ଯେଉଁ ନାଁରେ ଏସ୍ପିଙ୍କ ନାଁରେ ମୁଁ କୋର୍ଟରେ କେସ୍ କରିଛି। ଇଏ ପୁଷ୍ପଲତା ରାଉତ ଗୋଟେ ୱାନ୍ସିସି କେସ୍ କରିଛନ୍ତି ଢେଙ୍କାନାଳ ଏସ୍ଡିଜିଏମ୍ଙ୍କ କୋର୍ଟରେ। ୱାନ୍ସିସି କେସ୍ ନମ୍ବର ହେଲା 64/22। ଏଥିରେ ଆକ୍ୟୁଜ୍ ଅଛନ୍ତି ଧର୍ମାନନ୍ଦ ବେହେରା ଆଉ ସଦର ଥାନା ଆଇସି ଅଭିନବ ଡାଳୁଆ ଆଉ ଏସ୍ପି ଢେଙ୍କାନାଳ। ତ ୟାଙ୍କର ଗୋଟେ ଇନଫର୍ମେସନ୍ ଥିଲା ଯେ ଗୋଟେ ତାଙ୍କୁ ଲୋକ କିଏ ମିସ୍ବିହେଭ୍ କରୁଥିଲା। ତାଙ୍କର କ'ଣ ଗୋଟେ ପୋସ୍କୋ କେସ୍ ଥିଲା। ପୋସ୍କୋ କେସ୍ରେ ସେ ସାକ୍ଷୀ ଦେବାକୁ ଆସିଥିଲେ। ସାକ୍ଷୀ ଦେବାକୁ ଆସିଲେ ତାଙ୍କ ଘର ଆଗରେ କାହିଁକି ସାକ୍ଷୀ ଦେଉଥିଲେ, ଧମକା ଚମକା କରୁଥିଲା। କଲାପରେ ସେ ସଦର ଥାନା ଆଇଏସି ଆଉ ଏସ୍ପିଙ୍କୁ ରେଜିଷ୍ଟର୍ଡ଼ ପୋଷ୍ଟରେ ଏଫ୍ଆଇଆର୍ ପଠାଇଥିଲେ। ଏଫ୍ଆଇଆର୍ ପଠାଇବା ପରେ ସଦର ଥାନା ଆଇଏସି ଆମର 12/4 ରିସିଭ୍ କଲେ, ଏସ୍ପି 11/4 ରିସିଭ୍ କଲେ 2022। କଲାପରେ ସେମାନେ କୌଣସି ଆକ୍ସନ୍ ନେଲେ ନାହିଁ। ଗୋଟେ ମାସ ପରେ ବି ଇନାକ୍ସନ୍ ଅଫ୍ ପୋଲିସ ରେଷ୍ଟି ପୋଷ୍ଟ ଉଇଥ୍ ଏଡ଼ିରେ ଗଲା ପରେ ମଧ୍ୟ ପୋଲିସ ତା'ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେନି। ଫଳରେ ସେ ଆସିକି ମାନ୍ୟବର ଏସ୍ଡିଜିଏମ୍ କୋର୍ଟରେ ୱାନ୍ସିସି କେସ୍ ଫାଇଲ୍ କରିଛନ୍ତି।